ନମସ୍କାର। ଆଜି ହେଉଛି ଗୋଟେ ଦୁଃଖର ଦିନ ଏଇଥିପାଇଁ ଯେ ବରିଷ୍ଠ ପ୍ରଶାସକ, କବି, କଥାକାର ଏବଂ ବରିଷ୍ଠ ନାଟ୍ୟକାର ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ଦେଶ କାଳ ପାତ୍ର ପରି ଲେଖା, ସୂର୍ଯ୍ୟାସ୍ତ ପୂର୍ବରୁ ପରି ନାଟକ ଆମ ସମସ୍ତଙ୍କୁ ମୋହାଚ୍ଛନ୍ନ କରି ରଖିଥିଲା। ଏମିତିକି 2023 ମସିହାରେ ଆମେମାନେ ତାଙ୍କର ନାଟକ ସୂର୍ଯ୍ୟାସ୍ତ ପୂର୍ବରୁ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରିଥିଲୁ ଏବଂ ଏତେ ଦର୍ଶକୀୟ ଆଦୃତି ପାଇଥିଲୁ, କହିଲେ ନ ସରେ। ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ସେଇ ଶ୍ରଦ୍ଧାଞ୍ଜଳି ପୂର୍ବକ ତାଙ୍କର ଆହ୍ନିକ ବୋଲି ଗୋଟେ କବିତା ସଂକଳନ, ତାର ଗୋଟେ କବିତା କଳାହାଣ୍ଡି। ଏଇ ଆହ୍ନିକ କବିତା ଗ୍ରନ୍ଥଟି ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଥିଲେ ଏବଂ ସରସ୍ୱତୀ ପୁରସ୍କାର ପ୍ରାପ୍ତ ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ, ତାଙ୍କର କବିତା କଳାହାଣ୍ଡି। ମାନଚିତ୍ରକୁ ଏଥର ଅଲଗା ରଖିଦିଅ, ମାନଚିତ୍ରକୁ ଏଥର ଅଲଗା ରଖିଦିଅ, ସେଠାକୁ ଯିବା ପାଇଁ ଆଉ ହେଲିକପ୍ଟର ପ୍ରୟୋଜନ ନାହିଁ। ଯେଉଁଠାରେ ଅନାହାର, ସେଠାରେ ହିଁ କଳାହାଣ୍ଡି। ଇନ୍ଦ୍ର ସେଠାରୁ ମୁହଁ ବୁଲେଇ ନେଲେ, ଗଛରେ ଆଉ କଞ୍ଚା ପତ୍ର ରହିଲା ନାହିଁ। ସାରା ଗାଁ ଏବେ ମଶାଣି, ଫଟା ଭୂଇଁ, ଶୁଖିଲା ନଈବାଲି। ଯୋଜନା ସବୁ ବିଫଳ ହେଇଗଲେ, ଦାରିଦ୍ର୍ୟର ସୀମାରେଖା ଘୁଞ୍ଚି ଘୁଞ୍ଚି ଗଲା। ଯେଉଁଠାରେ ଦେଖ କଳାହାଣ୍ଡି। ପଞ୍ଜରା ହାଡ଼ରେ, କଟୋରଗତ ଆଖିରେ, ଦେହ ଲୁଚୁ ନଥିବା ଛିଣ୍ଡା କନାରେ, ବନ୍ଧା ପଡ଼ିଥିବା କଂସା ବାସନରେ, କୁଡ଼ିଆ ଘରର ଉଲୁରା ଛାତରେ, ଦୁଇଟି ମାଟି ହାଣ୍ଡିର ସର୍ବସ୍ୱରେ କଳାହାଣ୍ଡି। ସବୁଠାରେ କଳାହାଣ୍ଡି। ଅନ୍ନଛତ୍ରର କଙ୍କାଳ ମେଳାରେ, ପିଲା ନିଲାମ ହେଉଥିବା ହାଟ ବଜାରରେ, ବେଶ୍ୟାଳୟରେ ବିକ୍ରି ହେଇଥିବା କିଶୋରୀର ଦୀର୍ଘ ଶ୍ୱାସରେ, ଗାଁ ମାଟି ଛାଡ଼ି ଚାଲି ଯାଉଥିବା ଲୋକମାନଙ୍କର ନୀରବ ଅସହାୟତାରେ କଳାହାଣ୍ଡି। ଆହୁରି ପାଖରେ କଳାହାଣ୍ଡିକୁ ଦେଖ, ଆହୁରି ପାଖରେ କଳାହାଣ୍ଡିକୁ ଦେଖ। ମିଛ ବିବୃତିର ଶୂନ୍ୟ ଗର୍ଭ ଘୋଷଣାରେ, ଅବିଶ୍ୱସ୍ତ ବକ୍ତୃତାର କୁମ୍ଭୀର କାନ୍ଦଣାରେ, କମ୍ପ୍ୟୁଟର କାଗଜର ଅତିରଞ୍ଜିତ ପରିସଂଖ୍ୟାନରେ, ସମ୍ମିଳନୀର ପ୍ରବଞ୍ଚନାରେ, ଶସ୍ତା ସହାନୁଭୂତିରେ, ଯୋଜନାର ଅର୍ଥହୀନ ଅନ୍ଧ ପ୍ରତିଶ୍ରୁତିରେ କଳାହାଣ୍ଡି। କଳାହାଣ୍ଡି ଆମର ଅତି ନିକଟରେ। ଆତ୍ମାର ସାମୟିକ ତାଡ଼ନାରେ, ବିବେକର ଅକସ୍ମାତ୍ ଦଂଶନରେ, ଅନ୍ତଃକରଣର କ୍ୱଚିତ୍ ଅନୁଶୋଚନାରେ, ସୁଖନିଦ୍ରାର ଦୁଃସ୍ୱପ୍ନରେ, ରୋଗରେ, ଭୋକରେ, ଅସହାୟତାରେ, ରକ୍ତପାତର ଆସନ୍ନ ସମ୍ଭାବନାରେ କଳାହାଣ୍ଡି। ଆମେ କିପରି ଚାଲିଯାଇପାରିବା ଏକବିଂଶ ଶତାବ୍ଦୀର ସମୃଦ୍ଧ ନିରାପତ୍ତାକୁ? ଆମେ କିପରି ଚାଲିଯାଇପାରିବା ଏକବିଂଶ ଶତାବ୍ଦୀର ସମୃଦ୍ଧ ନିରାପତ୍ତାକୁ କଳାହାଣ୍ଡିକୁ ପଛରେ ଛାଡ଼ିଦେଇ? ଧନ୍ୟବାଦ। ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ, ଜେପି ଦାସ, ଆପଣ ସବୁବେଳେ ଏଇ ଛାତିରେ ରହିବେ ସ୍ମୃତି ହେଇ। ନମସ୍କାର।